ଅପାରଗତା ସରକାରଙ୍କର ଅପାରଗ ନୀତି ମିଛ କାଗଜ କଲମରେ ଆଲୁଅ ବଣ୍ଟନ ତତ୍କାଳୀନ ବିଜେଡ଼ି ସରକାରଙ୍କର ଅଜବେ ନୀତି ଯୋଗୁଁ ଆଜି ଅନ୍ଧାରରେ ପାଞ୍ଚ ଖଣ୍ଡ ସୀମାନ୍ତବାସୀ। ଚାଲନ୍ତୁ ଦେଖିବା ତାର ସ୍ୱତନ୍ତ୍ର ରିପୋର୍ଟ ଗ୍ରାଉଣ୍ଡ ଜିରୋରୁ। ଟିଭିରେ ଆଲୁଅରେ ପାଞ୍ଚ ଖଣ୍ଡ ଗାଁ, ଅନ୍ଧାର ମାଡ଼ି ଆସିଲେ ଅନ୍ଧକାର ହୋଇଯାଏ ଗାଁ। ଏ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଉପାନ୍ତ ତଳଗଲୁର ପଞ୍ଚାୟତର ମେଟାପାଡ଼ୁ, ଦରଙ୍ଗପାଡ଼ୁ, ବନ୍ଧାଗୁଡ଼ି, ପଣକିମେଟୁ ପ୍ରଭୃତି ପାଞ୍ଚ ଖଣ୍ଡ ଗାଁର। ପାହାଡ଼ ପର୍ବତ ଚତୁଃପାର୍ଶ୍ୱରେ ଗାଁଗୁଡ଼ିକ ଥିବାରୁ ସରୀସୃପ ସମେତ ବାଘ ଭାଲୁଙ୍କର ଭୟ ମଧ୍ୟ ରହୁଛି। ପରିଶେଷରେ ନିରାଶ ହୋଇ ଗାଁରେ ବିଦ୍ୟୁତ ସଂଯୋଗ ଆଉ ହେବ ନାହିଁ ବୋଲି ଭାବି ସୋଲାର ଦ୍ୱାରା ବିଦ୍ୟୁତ ସଂଯୋଗ କରି ଚାରିରୁ ପାଞ୍ଚ ବର୍ଷ ସମୟ ପର୍ଯ୍ୟନ୍ତ ଚଳିଲେ। ହେଲେ ପରବର୍ତ୍ତୀ ସମୟରେ ସେ ସବୁ ବି ଖରାପ ହେବାରୁ ରାତି ହେଲେ ଡିବିରି ଭରସାରେ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। ମୋ ଜନ୍ମ ହେଲା ବେଳେଠୁ କରେଣ୍ଟ ନାହିଁ ଆଜ୍ଞା। ଏ ବିଷୟରେ ଲେଖିକି ଦେଲେ ସିନା କେ ମାନିଲେ ନାହିଁ, କେ ଶୁଣୁନାହାନ୍ତି। ଆମେ ଡିବି ଲାଇଟ୍ ଜଲାଇକି ରହୁଛୁ। ଆମେ ଆମ ଗାଁରେ ଡଙ୍ଗର ଯାକ ପାହାଡ଼ ଯାକ ଅଛି, କରେଣ୍ଟ ଅସୁବିଧା, ପାଣି ଅସୁବିଧା, ଯେଉଁ ଶୋଇବା ପାଇଁ ଘର ବାନ୍ଧିବା ପାଇଁ ଜାଗା ବି ଟିକେ ହବା ହବା ଅସୁବିଧା। ସାପ ଯାକ କୁଆଡ଼ୁ ମାନେ ବେଶୀ ଡର ଲାଗୁଛି ଅନ୍ଧାର ପାଇଁ। ଟିକେ ଇଏ ଫର୍ମ ଯାକ ଲେଖିକି ଆପ୍ଲିକେସନ ଲେଖିକି ଦେଇଦେଲେ ସିନା କିଏ ଶୁଣୁନାହାନ୍ତି। ଆଉ ଟିକେ ଦୟାକରି ହେଲ୍ପ କର, ଆମକୁ ଅନ୍ଧାର ତ ରହୁଛୁ, ପାଠ ପଢ଼ିବା ପାଇଁ ବି ସ୍କୁଲ ପାଖେ ପାଖେ ନାହିଁ, ବହୁତ ଦୂର, ଏଟା ଟିକେ ହେଲ୍ପ କରିଦିଅ। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ଦୀର୍ଘ ତିରିଶ ବର୍ଷ ହେବ ସଂଘର୍ଷ କରୁଛନ୍ତି। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ସରକାରୀ ବାବୁଙ୍କ ଦପ୍ତରକୁ ଦୌଡ଼ି ଦୌଡ଼ି ପାଦର ଚପଲ ସରିଗଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ବିଦ୍ୟୁତ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। 20 ବର୍ଷ ପାଖାପାଖି ହେଲାଣି ଏଠି କରେଣ୍ଟ ବଲ୍ବାଟା ନାହିଁ। ଆଉ ଏଠି ବହୁତ ମାନେ ଅସୁବିଧାରେ ଅଛନ୍ତି ଆମର ଆଦିବାସୀ ଲୋକ ଏଠି ମେଟାପାଡ଼ ଗ୍ରାମରେ। ଆଉ ସେମାନଙ୍କର କରେଣ୍ଟ ନାହିଁ ବୋଲି ସୋଲାର ଲାଇଟ୍ ଯେଉଁ ଦିଆହେଇଥିଲା ସେଇଟା ଏବକୁ 5-6 ବର୍ଷ ଖଣ୍ଡେ ହେଲାଣି, ସବୁ ବ୍ୟାଟେରୀ ଆଉ ସୋଲାର ସବୁ ଖରାପ ହେଲାଣି, ବହୁତ ଅନ୍ଧାରରେ ଅଛନ୍ତି। ଆଗରେ ତ ଆମର ବିଜେଡ଼ି ସରକାର ଥିଲା, କିଛି ଇଏ ହୋଇନଥିଲା, ଏବେ ତ ମୋହନ ସରକାର ହେଲେ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ମୁଁ ଅନୁରୋଧ କରିବି। ମେଟାପାଡ଼ୁ ଗ୍ରାମ ସହିତ 5 ଗୋଟି ଗାଁ ଅଛି, ତେଣୁକରି ଏ 5 ଗୋଟି ଗାଁରେ କରେଣ୍ଟ ବିଷୟ ନେଇକରି ଆସୁଛୁ। ଏ ଗାଁ ଗୁଡ଼ାକ ବେଶୀ ପାହାଡ଼ ତଳେ ଅଛି, ଆଉ ବାଘ ବାଲୁ ସାପ ସେ ଜନ୍ତୁ ପାଇଁ ମଧ୍ୟ ଡର ଭୟ ଅଛନ୍ତି ଆଜ୍ଞା। ନୂଆ ସରକାରକୁ ଅନୁରୋଧ କରୁଛୁ ଆମ କରେଣ୍ଟ ଦେଲେ ଭଲ ହେବ ବୋଲି। 24 ବର୍ଷର ବିଜେଡି ସରକାର ଗାଁକୁ ବିଦ୍ୟୁତ ସଂଯୋଗ କରିପାରିଲେ ନାହିଁ, କିନ୍ତୁ ବର୍ତ୍ତମାନର ବିଜେପି ସରକାରଙ୍କ ଉପରେ ଭରସା ରଖିଛନ୍ତି ଗ୍ରାମବାସୀ। ଏହି ଖବର ପ୍ରସାରଣ ପରେ ନୂଆ ସରକାରଙ୍କ ଉପରେ ରହିଥିବା ଭରସା ସହିତ ଆଉ କେବେ ଅପେକ୍ଷାର ଅନ୍ତ ଘଟିବ, ଏହି ସବୁ ଗ୍ରାମରେ ବିଦ୍ୟୁତ ସଂଯୋଗ ହେବ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।